ଆଜି ରାୟଗଡ଼ା ନଗର ବିଜେପି ସଭାପତିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଥିଲେ ଆଇଏସ୍ୟୁଙ୍କୁ ଏଫ୍ଆଇଆର୍ ଦେବା ପାଇଁ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ଦେଖନ୍ତୁ, କିଛି ଦିନ ତଳେ ଆପଣମାନେ ଦେଖିପାରିଥିବେ ଗୋଟେ ମିଡ଼ିଆରେ ଗୋଟେ ଚର୍ଚ୍ଚା ଚାଲିଛି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି, ଯେଉଁଟା ସନ୍ସାଇନ୍ ସ୍କୁଲ୍ର ଅଧ୍ୟାପିକା ମମିତା ମେହେରଙ୍କର କେସ୍ ବିଷୟରେ। ଆମେ ରାଜ୍ୟ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ଏଫ୍ଆଇଆର୍ ଦେଇଛୁ, ଯେଉଁଥିରେ ଏଫ୍ଆଇଆର୍ରେ ଆମେ ନାମଜଦ କରୁଛୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏକି ଗୃହରାଷ୍ଟ୍ର ମନ୍ତ୍ରୀ ଅଛନ୍ତି। ତାଙ୍କର ସମ୍ପୃକ୍ତି ସମ୍ପୂର୍ଣ୍ଣ ମାତ୍ରାରେ ସେ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି। ରାଜ୍ୟ ସରକାର ଏବଂ ପୋଲିସ ଖାଲି ଗୋବିନ୍ଦ ସାହୁଙ୍କୁ ମୁଖ୍ୟ ଅଭିଯୁକ୍ତ ସାବ୍ୟସ୍ତ କରି କେସ୍ଟାକୁ ଘଣ୍ଟ ବୁଲାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟିଏ ମାତ୍ର ଆମର ଦାବି ରହୁଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଏ କେସ୍ରେ କୌଣସି ସତ୍ୟତା ବାହାରକୁ ଆସିବନି। ଯେହେତୁ ସେ ଗୃହରାଷ୍ଟ୍ର ମନ୍ତ୍ରୀ ଅଛନ୍ତି, ସେ ପଦବୀରେ ଥିଲା ପର୍ଯ୍ୟନ୍ତ ସେ କେସ୍ଟାକୁ ସମ୍ପୂର୍ଣ୍ଣ ମାତ୍ରାରେ କିଛି ବି ତଦନ୍ତ ଫେୟାର୍ଲି କିମ୍ବା ସଚ୍ଚୋଟରେ ସେ କେସ୍ଟାକୁ ସେମାନେ ଇଏ କରିପାରିବେନି। ସେଥିପାଇଁ ଆମେ ଆଜି ଏଫ୍ଆଇଆର୍ ଦେଇଥିଲୁ ଆମର ନଗର ସଭାପତିଙ୍କର ନେତୃତ୍ୱରେ। ଆମ ବସନ୍ତ ଲୁକା ଯିଏକି ବିଧାୟକ ପ୍ରାର୍ଥୀ ଅଛନ୍ତି ରାୟଗଡ଼ା ବିଧାନସଭା ପାଇଁ, ତାଙ୍କର ନେତୃତ୍ୱରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଆଜି ଆମେ ଗୋଟେ ଏଫ୍ଆଇଆର୍ ଦର୍ଜ କରିଛୁ, ଆଉ ରାୟଗଡ଼ା ଥାନାରେ ତାଙ୍କ ନାଁରେ ଗୋଟେ ଏତଲା ଦିଆଯାଇଛି।